ମୋ ଚ୍ୟାନେଲରେ ତ ମୁଁ କେତେ କେତେ ଅତରଙ୍ଗୀ ଆଇଟମ୍ ସବୁ ବନେଇ ସାରିଲିଣି। କିନ୍ତୁ ଆଜି ଏମିତି କିଛି ଅତରଙ୍ଗୀ ଟ୍ରାଏ ନ କରିକି ଆମ ଓଡ଼ିଆମାନଙ୍କର ଫେଭରେଟ୍ ଚିଙ୍ଗୁଡ଼ି ମାଛର ଝୋଳ ବନେଇବା ସେ ପୁଣି ଆମ ସିମ୍ପଲ୍ ତରିକାରେ। ତ ୱେଲକମ୍ ଟୁ ସ୍ମୃତି ରୋଷେଇଶାଳା। ତ ଏଠି ମୁଁ ପାଖାପାଖି 750 ଗ୍ରାମର ମାଛ ନେଇଛି। ତାକୁ ଭଲରେ ଧୋଇ ଧାଇକି ଏମିତି ଲୁଣ ହଳଦୀ ଗୋଳେଇକି ମୁଁ କମ୍ ସେ କମ୍ 10 ମିନିଟ୍ ଛାଡ଼ିଦେବି ମ୍ୟାରିନେଟ୍ ହେବା ପାଇଁ। ତାପରେ ଗୋଟେ କଢ଼େଇରେ ମୁଁ ସୋରିଷ ତେଲ ନେବି, କାହିଁକିନା ସୋରିଷ ତେଲରେ ମାଛର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ତ ସୋରିଷ ତେଲ ନେଇକି ସେଥିରେ ମୁଁ ଚିଙ୍ଗୁଡ଼ି ଦେଇଦେବି। ଆପଣ ଦେଖିବେ ଚିଙ୍ଗୁଡ଼ି ଦେଲା ପରେ ନା ଚିଙ୍ଗୁଡ଼ିରେ ଏମିତି ପାଣି ବାହାରିବ। ତ ସେଥିପାଇଁ ମୁଁ ଆକୁ ହାଇ ଫ୍ଲେମ୍ରେ ବାସ୍ ପାଣି ଶୁଖିଲେ ଯାଇକି ହିଁ ଭାଜି ନେବି। ଚିଙ୍ଗୁଡ଼ିକୁ ଅଧିକ ଭାଜିବେନି, ନାହିଁ ତ ସେ ଟୋଟାଲି ରବର ଭଳିଆ ଲାଗିବ, ବିଲକୁଲ ଭଲ ଲାଗିବନି। ତାପରେ ସେଇ ପ୍ୟାନ୍ରେ ମୁଁ ପୁଣି ଟିକେ ସୋରିଷ ତେଲ ନେଇକି ଏଠି ମୁଁ ଆଳୁ ଦେଇଦେଇଛି। ମୁଁ ଆଳୁ ଏଠି ଛୋଟ ଛୋଟ ସାଇଜ୍ର ଦୁଇଟା ଆଳୁ ନେଇଛି, ଆପଣ ଆପଣଙ୍କ ଅନୁସାରେ ଆଳୁ ଆଡ଼୍ କରିବେ। ଆଳୁକୁ ଏଠି ଢାଙ୍କିକି ମୁଁ ପାଖାପାଖି ଆକୁ 50% ଏଠି ସିଝେଇ ନେବି, ଆଉ ହାଲକା ହାଲକା ଟିକେ ବ୍ରାଉନ୍ କରିନେବି, ଯାହାଫଳରେ ସେ ଖାଇବା ପାଇଁ ବି ଆମକୁ ଟେଷ୍ଟି ଲାଗିଥାଏ। ତ ଆଳୁ ଭାଜି ସାରିଲା ପରେ ମୁଁ ଆକୁ ବାହାର କରିକି ସେମ୍ କଢ଼େଇରେ ମୁଁ ଏଠି ଗୋଟା ମସଲା ଦେବି, ଯେମିତିକି ଡାଲଚିନି, ତେଜପତ୍ର, ଗୋଲମରିଚ ଆଉ ଲବଙ୍ଗ। ତାପରେ ଏଥିରେ ହାଲକା ଟିକେ ଜିରା ଦେଇକି ଆକୁ ଫୁଟି ସାରିଲା ପରେ ଜିରା ଭଲରେ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଚୁନ ଚୁନ କରି କାଟିକି ନେଇଛି। ଆଉ ଏଠି ମୁଁ ପିଆଜକୁ ଖାଲି ହାଲକା ବ୍ରାଉନ୍ ହେବା ଯାକେ ହିଁ ଭାଜୁଛି। ପିଆଜଟା ବ୍ରାଉନ୍ ହେଇସାରିଲା ପରେ ସେଥିରେ ମୁଁ ମସଲା ଯେଉଁ ଅଦା ଆଉ ରସୁଣର ପେଷ୍ଟ ବନେଇଛି ତାକୁ ଆଡ଼୍ କରିଦେବି। ଆଉ ମସଲାର ବସ୍ କଞ୍ଚା ସ୍ମେଲ୍ ଯିବା ଯାକେ ହିଁ ମୁଁ ତାକୁ କଷିବି, ଯେମିତି ଯେମିତି କଞ୍ଚା ସ୍ମେଲ୍ ପଳେଇଲା ପରେ ତେଲ ହାଲକା ହାଲକା ବାହାରିବ। ତାପରେ ସେଥିରେ ମୁଁ ଆଡ଼୍ କରିଛି ଗୋଟେ ବଡ଼ ସାଇଜ୍ର ଟମାଟୋ ଆଉ କିଛି ଶୁଖିଲା ମସଲା, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଗରମ ମସଲା। ତ ଏଇ ମସଲା ଟିକକୁ ଦେଇକି ମୁଁ ଆକୁ ହାଲକାରେ ଭାଜି ନେବି। ଯେହେତୁ ଆମର ଟମାଟୋରୁ ବି ପାଣି ବାହାରିବ, ତେଣୁକରି ଏଥିର ପାଣି ଏକ୍ସଟ୍ରା ଆଡ଼୍ କରିବା ଦରକାର ନାହିଁ, ମସଲା ପୋଡ଼ିବନି। ଆଉ ଯଦି ପାଣି ନଥିବ ତାହେଲେ ଆପଣ ହାଲକା ଟିକେ ପାଣି ଦେଇପାରନ୍ତି, ନହେଲେ ମସଲା ପୋଡ଼ିଯିବ। ତାକୁ 1 ମିନିଟ୍ ଢାଙ୍କି ସାରିଲା ପରେ ଏଠି ଟମାଟୋଟା ଆମର ହାଲକା ସଫ୍ଟ ହେଇଯାଇଥିବ। ଟମାଟୋଟାକୁ ଭଲରେ ଏମିତି ମ୍ୟାସ୍ କରିଦେବି ମୁଁ। ତାପରେ ଏଠି ମସଲା ନ ପଡ଼ିବା ପାଇଁ ମୁଁ ହାଲକା ଟିକେ ପାଣି ଆଡ଼୍ କରିବି, ଯେଉଁଟାକି ଟିଫିନ୍ ଧୋଇକିନା ହିଁ ମୁଁ ପାଣି ଆଡ଼୍ କରିଛି। ଆଉ ୟାକୁ ଭଲରେ ଟିକେ ଫୁଟି ସାରିଲା ପରେ ଏଠି ମୁଁ ଆଳୁ ଦେଇଦେବି। ଏଇ ମସଲା କଷି ହେବା ସହିତ ହିଁ ଆଳୁକୁ ଟିକେ କଷିଲେ ଆଳୁର ବି ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଠି ଆଳୁକୁ ମୁଁ ଢାଙ୍କିକି ଛାଡ଼ିଦେବି 1ରୁ 2 ମିନିଟ୍, କାହିଁକିନା ଆମେ ସେଥିରେ ଆଳୁକୁ 50% ସିଝେଇଥିବା ନା, ତ ଏଠି ଆଉ କମ୍ ସେ କମ୍ 10-20% ସିଝିଯିବ। ଆଉ ଆଳୁକୁ ମସଲା ସହିତ କଷିକି ସିଝିଲେ ନା ତା ଟେଷ୍ଟ ଆହୁରି ବଢ଼ିଆ ଲାଗିଥାଏ। ଏଠି ଦେଖନ୍ତୁ ମସଲା ଆମର ଆଳୁ ଅଲରେଡ଼ି ସିଝିଗଲାଣି 80-90%। ତ ଏଠି ମୁଁ ଆବଶ୍ୟକ ଅନୁସାରେ ଟିକେ ଉଷୁମ ପାଣି ଦେଇଛି। ମସଲା ପାଣିରେ ଫୁଟି ସାରିଲା ପରେ ଏଥିରେ ଆମେ ଯେଉଁ ଭାଜିକି ରଖିଥିବା ଚିଙ୍ଗୁଡ଼ି ଦେଇଦେବା। ଆଉ ୟାର ଟେଷ୍ଟ ଟିକେ ଆହୁରି ଅଧିକ ଭଲ ଲାଗିବା ପାଇଁ ଏଠି ମୁଁ କଞ୍ଚା ଲଙ୍କା 2ଟା ଏମିତି କାଟିକି ଦେଇଛି, ଯେତେବେଳେ ଆମର ଲାଷ୍ଟ ଷ୍ଟେଜ୍ରେ ଆମର ତରକାରୀ ପହଞ୍ଚୁଛି, ଯେଉଁଥିରେ କି ଆମ ତରକାରୀ ରାଗକୁ ରାଗ ତ ଲାଗିବ, ଆଉ କଞ୍ଚା ଲଙ୍କାର ଯେଉଁ ଗୋଟେ ସ୍ମେଲ୍ ଥାଏ ସିଏ ବି ରହିବ, ବହୁତ ବଢ଼ିଆ ଲାଗିଥାଏ। ତ ଏଠି ପୁଣି ମୁଁ 1ରୁ 2 ମିନିଟ୍ ଫୁଟି ସାରିଲା ପରେ ଏଠି ଦେଖନ୍ତୁ ତରକାରୀ ଆମର ବନେଇକି ରେଡ଼ି ହେଇଯାଇଛି। ବାସ୍ ଆ ଉପରେ ଧନିଆ ପତ୍ର ଗାର୍ନିସ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଥିଲା ନା, ଏଇ ରେସିପିଟା ବହୁତ ଇଜି ଆଉ ଆକୁ ବନେଇବା ବି ବହୁତ କମ୍ ଟାଇମ୍ ଲାଗେ। ତ ଚିଙ୍ଗୁଡ଼ି ଯଦି କାହାର ଫେଭରେଟ୍ ମୋତେ କମେଣ୍ଟରେ ଜଣେଇବା। ୟାକୁ ଘରେ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।